ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ। ଆଜ୍ଞା, ଲକ୍ଷ୍ମୀଙ୍କ ପ୍ରିୟ। ଯଦି ଶୁକ୍ଳ ପାରାବତ, ଧଳା ପାରା ଯୋଉଠି ଥାଏ, ଯାହା ଘରେ, ସେ ଜାଗାରେ ମୁଁ ଥାଏ। ଆଉ କୋଉଠି ଥାଏ? ଯଦି ନାରୀଟି ସୁନ୍ଦର ଦେଖିବା ପାଇଁ, ସୁଶୀଳା, ସୁଗୁଣବତୀ, ତାର ଚାଲିରେ, ତାର କଥାରେ ଭଲ ସଂସ୍କାର ଅଛି, ତାହେଲେ ସେ ଘରେ ମଧ୍ୟ ମୁଁ ଥାଏ। କହିଲେ ଆଉ କୋଉଠି ନା, ଯୋଉ ଘରେ କଳି ଗୋଳ ହଉନଥାଏ, ସେଇଠି ମୁଁ ଥାଏ। ଆଉ କୋଉଠି ନା, ଯଦି ଲୋକମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଥାଏ, ସେଇ ଜାଗାରେ ମୁଁ ଥାଏ। ଇଏ କିଏ କହୁଛନ୍ତି? କହୁଛନ୍ତି ଶଙ୍ଖନିଧି ଆଉ ପଦ୍ମନିଧିଙ୍କି ମା ଲକ୍ଷ୍ମୀ କହୁଛନ୍ତି, ମୁଁ ଏଇ ଏଇ ଜାଗାରେ ଥାଏ। ମୋତେ ଯେଉଁଠି ଲୋକମାନେ ଭଲ ପାଆନ୍ତି, ମୁଁ ଦେଖେ, ମୋରି ଇଚ୍ଛା ଅନୁସାରେ ମୁଁ ସେଇ ଜାଗାରେ ଥାଏ। ଆଉ କେଉଁଠି? କହିଲେ ଯେଉଁଠି ଗୋଟାଏ ଘର ଭିତରେ ଥାଇକି ଲୋକମାନେ ପୁରା ଜଏଣ୍ଟ ଫ୍ୟାମିଲି ଥିବେ, ଭିନ୍ନ ହେଉନଥିବେ। ଯଦି ଘର ଭିତରେ ଥାଇକିରି ଆମେ ଅଲଗା ଅଲଗା ରହିଗଲେ, ଭିନ୍ନ ହେଇଗଲେ, କହିଲେ ସେଇଠି ମୁଁ ରହେନି। ଗୋଟାଏ ଜାଗାରେ ଥାଇ ସେମାନେ ଯଦି ଅଲଗା ଅଲଗା ରହିଲେ, ମୁଁ ସେଇଠି ନଥାଏ। ଆଉ କେଉଁଠି ନଥାଏ ନା, ଯେଉଁଠି ବୁଢ଼ା ବୁଢ଼ୀଙ୍କି ଆଦର କରାଯାଏନି, ମୁଁ ସେଠି ନଥାଏ। ଆଉ କେଉଁଠି ମୁଁ ନଥାଏ ନା, ଯିଏ ଧର୍ମପରାୟଣ, କୌଣସି ଜାଗା ଧର୍ମ ଚାଲିଛି, ଯଦି ସିଏ ତାର ନିନ୍ଦା କରୁଥାଏ, ମୁଁ ସେଇଠି ନଥାଏ। ଆଉ କେଉଁଠି ମୁଁ ଥାଏ? କେଉଁଠି ନା, ଯେଉଁ ଜାଗାରେ ଜଣେ ସ୍ତ୍ରୀ ଲୋକ ନିମିଷକ ଭିତରେ ଚଟାପଟ କାମ କରିଦିଏ, ଅଳସୁଆ ନଥାଏ, ମୁଁ ସେଇ ଜାଗାରେ ଥାଏ। ଯେଉଁଠି ଲୋକମାନେ ଭିନ୍ନ ହେଉନଥିବେ, ମୁଁ ସେଇଠି ଥିବି। ଯେଉଁଠି ଧର୍ମ ଚର୍ଚ୍ଚା କରାଯାଉଥିବ, ମୁଁ ସେଠି ଥିବି। ଯେଉଁଠି ହରିଙ୍କ ନାମ କରାଯାଉଥିବ, ମୁଁ ସେଇଠି ଥିବି। ଆଉ କେଉଁଠି? ଯିଏ ଚଟାପଟ କାମ ଅଛି, ଚଟାପଟ ଚଟାପଟ କାମ କରିଦେଉଥିବ। ବହୁତ ଲୋକ କ'ଣ ସେଇ କାମକୁ କରୁଥିବେ, ପାଣି ଗୋଟେ ଆଣିବାକୁ ଯାଇଥିବେ, ଚାଲୁଥିବେ ଯେ ମାଛିକି ମ କହୁନଥିବେ, ଯାଇଥିବେ ତେ ଯାଇଥିବେ। କହିଲେ ଯେଉଁଠି ଝପ ଝପ ସ୍ପିଡ଼ରେ ହଠାତ୍ କାମ ଅଛି, ଏ କାମଟା ସାରିଦେଲେ ଆଉ ଗୋଟେ କାମ କରିବି, ସେ କାମ ସାରିଦେଲେ ଆଉ ଗୋଟେ କାମ, କହିଲେ ନିମିଷକ ମଧ୍ୟରେ ଯେ ସବୁ କାମ ସାରିଦିଏ, ତା ପଛେ ପଛେ ମୁଁ ଥାଏ। କାହିଁକି ନା, ସେ 5ଟା କାମ କରିବ ବୋଲି ତା ପଛରେ ମୁଁ ଅଛି। ଆଉ କେଉଁଠି ନା, ଗର୍ବିତ ନୁହଁ ପୁଣି ହେଲେ ହେଁ ଆଚାର୍ଯ୍ୟ। କହିଲେ ଆଚାର୍ଯ୍ୟ ହେଇଥିବ, ଆଚରଣରେ ସିଦ୍ଧ ହେଇଥିବ, ଯିଏ ଆଚରଣ ଠିକ ରଖିକି ଅନ୍ୟକୁ ଉପଦେଶ ଦେଉଥିବ। କହିଲେ ସେ ବିଦ୍ୱାନ ହେଇଥାଉ ପଛେ, ଯଦି ଗର୍ବ ନଥିବ ତା ଭିତରେ, ଲୋକଙ୍କୁ ଠିକ ଭାବରେ ବୁଝାଉଥିବ, ନା ମୋ ଭିତରେ ଅହଙ୍କାର ନାହିଁ, ଏ ମୁଁ ଗୋଟେ ଆଚାର୍ଯ୍ୟ, ମୁଁ ଶ୍ରେଷ୍ଠ, ତୋ କଥା ଶୁଣିବି, ତୁ ମୋତେ ଏଇଆ କହିବୁ, କହିଲେ ଏ ଭାବନା ଯେମିତି ତା ଭିତରେ ନଥିବ, ସେ ଆଚରଣରେ ସିଦ୍ଧ ହେଇଥିବ ଏବଂ ଗର୍ବ ତା ଭିତରେ ନଥିବ, ବିଦ୍ୱାନ ବି ହେଇଥିବ, ପଣ୍ଡିତ ବି ହେଇଥିବ, ସେ ପାଖରେ, ତାର ପାଖେ ପାଖେ ମୁଁ ଥିବି। ଆଉ କେଉଁଠି ନା, ସବୁ ପ୍ରାଣୀମାନଙ୍କୁ ଯିଏ ଭଲ ପାଉଥିବ। ଯେତେବେଳେ ତଳ କର୍ମଚାରୀ ଆସନ୍ତି ଆମର, ଯେଉଁମାନେ ରାତି ପାଇଲେ ଆମର ମଇଳା ସଫା କରୁଛନ୍ତି, ଯଦି ସେମାନେ ମଇଳା ସଫା କରିବାକୁ ଆସନ୍ତି, ଯେଉଁମାନେ ଟିକେ ଉପର ଲେବୁଲ ବଡ଼ ଲୋକମାନେ, ଏଇ ଏଇଟା ଏଇଠି ପକା, ଏଇଟା ସେଇଠି ପକା, ସେଇଟା ସେଇଠି ପକା, ଏମିତି ବହୁତ କଥା କହନ୍ତି। କାହିଁକି ନା, ଭାବନ୍ତି ଏମାନେ ଆମର ଖରାପ କାମଟା କରୁଛନ୍ତି, ନା ଏମାନେ କେଉଁ ଭଲ ଲୋକ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଭଗବାନ କହୁଛନ୍ତି, ଯିଏ ତୁମର ମଇଳା ସଫା କରୁଛି ସିଏ ଶ୍ରେଷ୍ଠ ନା ଯିଏ ତାକୁ ମଇଳା ଦଉଛି ସିଏ ଶ୍ରେଷ୍ଠ? କିଏ? କାରଣ ସିଏ ପରିଷ୍କାର। ଆମେ କ'ଣ କରିବା ନା, ଗାଡ଼ି ଆସିଲା, ତମ ଘରୁ ବାହାରୁଥିବା ଅଳିଆକୁ ଦିଅ, ଆମେ କ'ଣ କହିବା? ମୁଁ ଗାଧେଇ ସାରିଛି, ସେ ଅଳିଆଟା ଗାଡ଼ିରେ ଦେବି ତାକୁ, ତୁ ଆସି ନେଇଯାଉନୁ। ଆରେ ଗାଧେଇଲେ ବି ତ ତମ ଘର ଅଳିଆ ଆସିଏ ନା, ତୁମେ ଦେଲେ ଅସୁବିଧା କ'ଣ ଅଛି? ମନ ଭିତରେ ଅଳିଆ ଭର୍ତ୍ତି, କିନ୍ତୁ ଏଇ ଅଳିଆଟା ମୁଁ ଛୁଇଁବିନି, ଗାଧେଇ ସାରିଛି। ତେଣୁ ସେୟା କ'ଣ ହୁଏ, ମା କହୁଛନ୍ତି ସମସ୍ତଙ୍କୁ ଯିଏ ସମଭାବରେ ଚାହୁଁଥିବ, ସ୍ନେହ କରୁଥିବ, ମୁଁ ତା ଭିତରେ ଅଛି। ଆଉ ଯିଏ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସକାଳୁ ସକାଳୁ ଉଠିବ, ଆଉ କେଉଁଠି ସତ କଥା ବେଳେବେଳେ କହୁଥାଏ, ସତ ଯୋଉ ଜନ କହେ, ମୁଁ ତା ପାଖରେ ଥାଏ। କାହିଁକି? କାଳେ ହାରିଯିବ କି, ମୁଁ ତା ପଛରେ ଠିଆ ହେଇଥାଏ। ମୁଁ ଅଛି ନା, ତୁ ସତ କହ। ଆମେ ଯେମିତି ଯେତେବେଳେ ଛୋଟବେଳେ ଥିଲେ, କହୁଥିଲେ ଆମେ ସତ କହିବା। ମା କହୁଛନ୍ତି, ଲକ୍ଷ୍ମୀ ମା, ଆଜି କାହିଁକି ଲୋକଙ୍କ ପାଖରେ ବହୁତ ପଇସା ଅଛି କିନ୍ତୁ ଲୋକ ଶାନ୍ତିରେ କାହିଁ ନାହାନ୍ତି? କାହିଁ ନାହାନ୍ତି ନା, ସବୁବେଳେ ମିଛ, ତା ସାଙ୍ଗରେ ମିଛ ଯନ୍ତ୍ରଟା ମିଳିଛି ଆମକୁ। ତେଣୁ ସବୁବେଳେ ମିଛ ଆମେ କହିବା ଦ୍ୱାରା କ'ଣ ହେଉଛି ନା ମା ଲକ୍ଷ୍ମୀ ଆମ ପାଖରୁ ଦୂରେଇ ଦୂରେଇ ପଳାଉଛନ୍ତି। ପଇସା ଅଛି କହିଲେ ଆପଣଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, କିନ୍ତୁ ଆପଣଙ୍କ ପାଖରେ କ'ଣ ନାହିଁ ନା ଶାନ୍ତି ନାହିଁ। କାହିଁ ଶାନ୍ତି ନାହିଁ? ଶାନ୍ତି ନାହିଁ ମାନେ ସେଠି ଲକ୍ଷ୍ମୀ ନାହାନ୍ତି। ଆଉ କେଉଁଠି ନା ସକାଳୁ ଯେତେବେଳେ ଉଠି ସାରିଲା ପରେ ଯେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଝାଡ଼ୁ ମାରିବା ଦରକାର ଘର। ଯଦି ଘର ଝାଡ଼ୁ ମାରିବ ତାହେଲେ ମୁଁ ସେଇଠି ଅଛି, ସେ ଜାଗାରେ ମୁଁ ଥାଏ। ଆଉ କେଉଁଠି ନା ଖାଇଲା ବେଳେ ବହୁତ ଲୋକ କ'ଣ କରନ୍ତି ନା ଘଣ୍ଟା ଘଣ୍ଟା ଧରି ଖାଆନ୍ତି। ତେଣୁ ମା କହୁଛନ୍ତି ଖାଇବା ପାଖରେ ଯିଏ ଘଣ୍ଟା ଘଣ୍ଟା ବସି ଖାଏ ତା ପାଖରୁ ବି ଲକ୍ଷ୍ମୀ ଛାଡ଼ି ଯାଆନ୍ତି। କାହିଁ ନା ଖାଇବା ପାଇଁ ଆସିଲ ଝଟିକିନି ଖାଇବ, ଝଟିକିନି ଯିବ। ତେଣୁ ମା ଲକ୍ଷ୍ମୀ କହୁଛନ୍ତି ଏଇ ସବୁ ଜାଗାରେ ମୁଁ ଥାଏ ଯାହାର ବ୍ୟବହାର ଭଲ, ନାରୀ ପୁରୁଷ ସମସ୍ତଙ୍କୁ ସମାନ ଭାବରେ ଯିଏ ବାଢ଼ୁଥିବ, ଖାଇଲା ବେଳେ ଯିଏ ଅନ୍ତର ପାନ୍ତର କରୁନଥିବ, ଖାଇଲା ବେଳେ କହିଲେ ପୁତ୍ର ଆଉ ସ୍ୱାମୀ ସମସ୍ତଙ୍କୁ ସମଭାବରେ ଯିଏ ବାଣ୍ଟୁଥାଏ ସେଇ ଜାଗାରେ ମୁଁ ଥାଏ। ଆଉ କେଉଁଠି ଥିବ ନା ଦେଶକାଳ ପାତ୍ର ଅନୁସାରେ ସୁଖ ଦୁଃଖ ଯେଉଁଠି ଯେମିତି ଆସିଛି ତାକୁ ଯିଏ ମାନି ନେଇଥାଏ ସେ ଜାଗାରେ ମଧ୍ୟ ମୁଁ ଥାଏ। କହିଲେ ଆଉ କେଉଁଠି ନା ଅଁଳା ଗଛ, ଅଁଳା ଗଛରେ ମୋର ନିବାସ। ଘରର ଐଶାନ୍ୟ କୋଣରେ ଅଁଳା ଗଛଟିଏ ଲଗେଇକିରି ଦୈନିକ ପୂଜା କରିବ, ସେ ଘରେ ସୁଖ ଶାନ୍ତି ସବୁଦିନ ରହିବ। ଅଁଳା ଗଛଟି ଐଶାନ୍ୟ କୋଣରେ ରହିଲେ ଘରକୁ ଆସୁଥିବା ମାନେ ଯେଉଁ ଦୁଷ୍ପ୍ରବୃତ୍ତିକି ସେ ବାଟରେ ଅଟକେଇ ଦିଏ। ଆଉ ଐଶାନ୍ୟ କୋଣରେ ଥିଲେ କ'ଣ ହୁଏ ନା ଐଶାନ୍ୟ କୋଣଟା ହେଉଛି ଦେବତାଙ୍କର କୋଣ, ସେଇ କୋଣରେ ରଖିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଯଦି 100 ଟଙ୍କା ବି ତୁମ ପାଖକୁ ରୋଜଗାର ଅଛି, ସେ 100 ଟଙ୍କା ତୁମକୁ 1000 ଟଙ୍କାର କାମ ଦେବ, ଘରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ଅବାଟକୁ ଯିବେ ନାହିଁ, ବହୁତ ବଢ଼ିଆ ହୁଏ। କାହିଁକି ନା ଅଁଳା ଗଛ ଯଦି ଐଶାନ୍ୟ କୋଣରେ ଅଛି। ଆଉ ମା କହୁଛନ୍ତି କେଉଁଠି ନା ଗୋମୟ, ଗୋମୟ କହିଲେ ଗୋବର, ଗୋବରରେ ଯଦି ଗୁରୁବାର ହଉ କି ବୁଧବାର ହଉ ଯଦି ଗୋବରରେ ଆମେ ଲିପା ପୋଛା କରୁଛନ୍ତି ତାହେଲେ କ'ଣ ହୁଏ ନା ଲକ୍ଷ୍ମୀ ମାଙ୍କର ନିବାସ ଗୋବର ଭିତରେ। ଆଚ୍ଛା ଏବେ କୁହ କ'ଣ ଆମେ କଂକ୍ରିଟ କଲେ ବୋଲି ଗୋବରରେ ଲିପା ହେଇପାରିବ ନାହିଁ? ଗୋବର ଯଦି ନ ଲିପିବା ତାହେଲେ ଲକ୍ଷ୍ମୀଙ୍କର ନିବାସ ନାହିଁ। ଆଗେ ଯେତେବେଳେ ଆମେ ଦାନ୍ତ ଘଷୁଥିଲେ କୋଉଥିରେ ଦାନ୍ତ ଘଷୁଥିଲେ କହିଲେ? ଏଇ ଦାନ୍ତ କାଠିରେ। ଆଉ କ'ଣ ଥିଲା? ହଁ ଆଜ୍ଞା, ପାଉଁଶ, ଘଷି ପାଉଁଶ। ଘଷି ପାଉଁଶ। ଏଇଟା ଚିନ୍ତା କର, ଯେତେବେଳେ ଆଜ୍ଞା ଘଷି ପାଉଁଶ ଥିଲା, ସେ ଘଷି ପାଉଁଶରେ ଆମେ ଯେତେବେଳେ ଦାନ୍ତ ଘଷୁଥିଲେ କେତେ ଚକଚକ ଛାଡ଼ୁଥିଲା, ଦାନ୍ତ ପୋକ ଖାଉନଥିଲା, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ଦାନ୍ତ ବି ରହୁଥିଲା। ଏବେ 40 ବର୍ଷ ହଉ ହଉ ଦାନ୍ତ ଗୁଡ଼ା ସବୁ ଗଳି ପଡ଼ୁଛି। କାହିଁକି ନା ଆମେ ଆଧୁନିକ ସାଙ୍ଗରେ ଟିକେ ଦୌଡ଼ିଲେ ନା। ଠିକ୍ ସେମିତି ଗୋବର ଯଦି ହାତ ଗନ୍ଧେଇବ କହିବା ଆରେ ହାତରେ ସାବୁନ ମାରିଦେଲେ ବି ହାତ ପରିଷ୍କାର ହେଇଯିବ, କିନ୍ତୁ ଗୋବର ଭିତରେ ମା ଲକ୍ଷ୍ମୀଙ୍କର ନିବାସ ଅଛି। ବହୁତ ଲୋକ କ'ଣ କରନ୍ତି ନା ଏଇ ଗୋବର ଆଣିକିରି ବୁଧବାର ଠାରୁ ହେଲେ ବି ଗୁରୁବାର ହଉ ଗୋବର ଆଣିକିରି ଘର ଆଗର ସେଇ ପକ୍କା ଉପରେ ବି ଲିପି ପକାନ୍ତି। କାହିଁ ନା ମା ଲକ୍ଷ୍ମୀଙ୍କର ଆସିବା ପାଇଁ ସେଇ ସ୍ଥାନ କହୁଛନ୍ତି। ଆଉ କେଉଁଠି ନା ଶଙ୍ଖ ଯାହା ଘରେ ଥାଏ। ଦର୍ଶକ ବନ୍ଧୁ, ଶଙ୍ଖ ରଖିବା କେମିତି? କ'ଣ ତଳେ ଥୋଇଦେବା? ଶଙ୍ଖକୁ କେବେ ଆଜ୍ଞା ତଳେ ଥୋଇବେନି। ଯଦି ଶଙ୍ଖକୁ ତଳେ ଥୋଇଲେ ଲକ୍ଷ୍ମୀ ଯେତେ ଆସି ଚାହିଁଲେ ଆପଣଙ୍କ ଘରକୁ ଆସିବେନି। ଶଙ୍ଖକୁ ଗୋଟିଏ ପାତ୍ରରେ ସବୁବେଳେ ରଖିବେ, ତାହେଲେ କ'ଣ ହବ ନା ଲକ୍ଷ୍ମୀଙ୍କର ନିବାସ ହେଲା। କୋଉ ପାତ୍ର ଆଜ୍ଞା? ଯେକୌଣସି ଗୋଟିଏ ଜାଗା ଉପରେ ତାକୁ ରଖିବେ, ଶଙ୍ଖକୁ କେବେ ତଳେ ଥୋଇବେନି, ତାହେଲେ ମା ଆସିବେ ନାହିଁ। ସେ ପାତ୍ରରେ କ'ଣ ପାଣି ଫାଣି ରହିବ କି? ନା ତୁମେ ହଁ ଗୋଟିଏ ମାନେ ପିତ୍ତଳ ଥାଳିଆ ହଉ ତା ଉପରେ ରଖିବେ, କିମ୍ବା କୌଣସି ଥାଳି ହଉ ତା ଉପରେ ରଖିବେ, କୌଣସି ଗୋଟେ ଜାଗାରେ, କିମ୍ବା ଶଙ୍ଖ ପାଇଁ ଗୋଟେ ଷ୍ଟାଣ୍ଡ ବାହାରୁଛି ପିତ୍ତଳର ତା ଉପରେ ଆଣି ରଖିବେ, କିନ୍ତୁ ଶଙ୍ଖକୁ କେବେ ତଳେ ଥୋଇବେ ନାହିଁ। ଆଉ କେଉଁଠି ନା ପଦ୍ମ ଫୁଲ ତା ଭିତରେ ମୋର ଅଧିଷ୍ଠାନ ରହିବ। ଆଉ କେଉଁଠି ନା ଶୁକ୍ଳ ବସ୍ତ୍ର, ଯଦି ଗୁରୁବାର ଦିନ ଯେଉଁମାନେ ଶୁକ୍ଳ ବସନ ପିନ୍ଧନ୍ତି ମୁଁ ତାଙ୍କ ଭିତରେ ଥାଏ। ଶୁକ୍ଳ ମାନେ କ'ଣ ଭାଇନା? ଧଳା ଧଳା। ଓହୋ, ଧଳା ବସ୍ତ୍ର ଯେଉଁମାନେ। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ କୋଉଠି, ଆଉ କୋଉଠି ମୁଁ ଥାଏ ନା ଅନାବଳି, ଯୋଉ ଘରେ କୁକୁଡ଼ା ଛେଳି ବଳି ପଡ଼ୁନାହାନ୍ତି ସେଇଠି ମୁଁ ଥାଏ। ଯାହାର ରୋଷେଇ ଘର ପର୍ଯ୍ୟନ୍ତ ଟିକେ ସିଏ ଯାଏନି, ମୁଁ ସେଇଠି ଥାଏ। ଆଉ କେଉଁଠି, ଆଉ ମୁଁ କେଉଁଠି ଥାଏ ନା, ଗୁରୁଜନଙ୍କୁ ଯିଏ ଭକ୍ତି କରୁଥିବ ତା ଦେହରେ ଥାଏ। ଗୁରୁର ବଚନ ମାନିକିରି ଯିଏ କାମ କରୁଥାଏ, ମୁଁ ତା ପାଖରେ ଥାଏ। ସ୍ୱାମୀର କଥାକୁ ଯେଉଁ ନାରୀଟା ମାନୁଥାଏ, ମୁଁ ତା ପାଖରେ ଥାଏ। ଆଉ ସ୍ୱାମୀ ଖାଇସାରିଲା ପରେ ତା ଅଇଁଠା ଯିଏ ଖାଏ, ମୁଁ ଆଉ ସେଇଠି ଥାଏ। ଆଉ କେଉଁଠି ଥାଏ କହିଲେ, ଯିଏ ଗୁରୁବାର ଦିନ ତେଲ ଲଗେଇବ ନାହିଁ, ମୁଁ ସେଠି ଥିବି। ରବିବାର ଦିନ ଯିଏ ଆଇଁଷ ଖାଉନଥିବ। ଦର୍ଶକ ବନ୍ଧୁ, ଆମେ ତ ବେଶୀ ସେଇଦିନ ଖାଉଛନ୍ତି ଆଜ୍ଞା, ସେଇଦିନ ଛୁଟିବାର। ସଣ୍ଡେ ପାଳୁଛେ ପରା। ସେଦିନ କିନ୍ତୁ ଖାଇବା କଥା ନୁହଁ। କହିଲେ ଯିଏ ଖାଇବ, ମୁଁ ତା ପାଖରେ ନାହିଁ। ଆଉ କେଉଁଠି ନା, ଶୋଇବାର ସେଜଟା ଯିଏ ବଙ୍କା କରୁଥିବ, ମୁଁ ସେଠି ନାହିଁ। ଆଉ ଯିଏ ଖାଇସାରିଲା ପରେ ବହୁତ ଟିକେ ସ୍ମାର୍ଟ ଥାନ୍ତି, ଦାନ୍ତ ଘଷିବ, କହିଲେ ଖାଇସାରିଲା ପରେ ଯିଏ ଦାନ୍ତ ଘଷିଲା, ସେ ପାଖରେ ମୁଁ ନଥାଏ। ଆଉ କ'ଣ କରନ୍ତି ନା, ଗୁରୁବାର ଯେଉଁଠି ପତି ପତ୍ନୀଙ୍କର ସମ୍ପର୍କ ନ ରହେ, ସେଇଠି ମୁଁ ଥାଏ। ଆଉ କେଉଁଠି ଥାଏ ନା, ଯେଉଁଠି ଗୁରୁବାର ଦିନ ମୁଣ୍ଡ କେଶ ଯିଏ ପଖାଳୁ ଥାଏ, ମୁଣ୍ଡ ଧୁଏ, ମୁଁ ତା ପାଖରେ ଥାଏ। ଆଉ ଗୁରୁବାର ଯିଏ ପିଲାକୁ ମାରେ ନାହିଁ, ମୁଁ ସେଇଠି ଥାଏ। ଆଉ ଯିଏ ହାଣ୍ଡି ମାଜି ସାରିଲା ପରେ କଳା ଭଲସେ ଛଡ଼େଇଥାଏ, ମୁଁ ସେଇ ପାଖରେ ଥାଏ। କହିଲେ ଏଇ ଏଇ କାମ ଯିଏ କରୁଥାଏ, ମୁଁ ସବୁ ସେଇ ପାଖରେ ଥାଏ। ଆଉ ଯିଏ ଆର ବିପରୀତ କରୁଥାଏ, ମୁଁ ସେଇଠି ନଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ମା ଲକ୍ଷ୍ମୀକି ଆମ ଘରକୁ ଆଣିବାକୁ ଚାହୁଁଛନ୍ତି, ଆସନ୍ତୁ, ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ, ସୁଖ ଶାନ୍ତିରେ ଭରି ଦିଅନ୍ତୁ ଏବଂ ପିଲାମାନେ ଭଲ ମଣିଷ ହୁଅନ୍ତୁ, ତାହେଲେ ବିଶେଷ କରି ନାରୀ ହେଉଛି କିଏ ନା ଗୃହଲକ୍ଷ୍ମୀ ହେଲେ ମା। ମା ଯଦି ଏଇସବୁ ପାଳନ କରିବେ, ତାହେଲେ ନିଶ୍ଚିତ ରୂପେ ଘରକୁ ଲକ୍ଷ୍ମୀ ଆସିବାରେ କୌଣସି ଅସୁବିଧା ରହିବ ନାହିଁ।